ଆସନ୍ତୁ ଆଜି ଦେଖିବା ଆମେ ଗାଁର ଜଣେ ଗର୍ଭବତୀ ମହିଳା ତାଙ୍କର ପ୍ରଥମ ପ୍ରସବ ପୂର୍ବ ଯାଞ୍ଚ କରିବା ପାଇଁ ଆଶା ଦିଦିଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରୀକ୍ଷାକୁ ଯାଉଛନ୍ତି ଏବଂ ସେଠି ଆମେ ଜାଣିବା ପ୍ରସବ ପୂର୍ବ ଯାଞ୍ଚ କିପରି ହୋଇଥାଏ। ନମସ୍କାର, ଆସ ଭିତରକୁ ଆସ, ବସ ଏ ଚେୟାର ବସ। ଦିଦି ବସ, ମାଉସୀ ବସ। ମା, ତମ ନାଁ କ'ଣ? ମୋ ନାଁ ସୁସ୍ମିତା ମହନ୍ତ। ଆ ଘର? ଗୌରୀ କଥା। ଗୌରୀ, ସବୁ ଭଲ ତ? ଆଜ୍ଞା। କ'ଣ ଖବର ମା? ଆଶା ଦିଦି ଘରକୁ ଆସିଥିଲେ, ସେ କହିଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଗର୍ଭ ପରୀକ୍ଷା କରିବା ପାଇଁ, ଏଣୁ ମୁଁ ଶାଶୁ ଆଉ ଆଶା ଦିଦିଙ୍କ ସହିତ ଆସିଛି। ମା, କେତେ ଦିନ ହେଲାଣି? ମାସେ ହେଲାଣି। ମାସେ ହେଲାଣି ତ? ଆଜ୍ଞା। ହଉ ଠିକ୍ ଅଛି, ମାସେ ହେଲାଣି ଯେ ଗର୍ଭ ପରୀକ୍ଷା କରିବା। ଆଜ୍ଞା। ଏଇ ଯେଉଁ ଦେଖୁଛୁ ନା ନିଶ୍ଚୟ କିଟ୍, ଏଇ ଗର୍ଭ ପରୀକ୍ଷା କରିବା ପାଇଁ ନିଶ୍ଚୟ କିଟ୍ ଅଛି। ଆଜ୍ଞା। ଏଥିରୁ ଏ ନିଶ୍ଚୟ କିଟ୍ରେ ଆମେ ଦୁଇ ଠୁପା ପରିସ୍ରା ପକେଇବା। ପକେଇଲା ପରେ ଏଠି ଦୁଇଟା ଯଦି ଗାର ହେବ ତାହେଲେ ଗର୍ଭ ଅଛି ବୋଲି ଜାଣିବା, ଯଦି ଗୋଟେ ଗାର ତାହେଲେ ଆମେ ଗର୍ଭ ନାହିଁ ବୋଲି ଜାଣିପାରିବା। ମା, ଏ ସିସିଟା ନିଅ, ପରିସ୍ରା ଟିକେ ନେଇ ଆସିବ। ନିଅନ୍ତୁ ଦିଦି। ହଉ ଦିଅ, ପରିସ୍ରା ଟେଷ୍ଟ କରିବା। ଏଇ ତ ତୁମର ଦୁଇଟା ଗାର ଆସିଛି, ତୁମେ ଗର୍ଭବତୀ ଅଛ, ତୁମର ଏବେ ନାମ ପଞ୍ଜୀକରଣ କରିବା। କାର୍ଡ ହେଉଛି ମା ଏବଂ ଶିଶୁର ସୁରକ୍ଷା କାର୍ଡ। ତୁମର ଶେଷ ମାସିକ କେବେ ହେଇଥିଲା, ଋତୁସ୍ରାବ କେବେ ହେଇଥିଲା, କେତେ ତାରିଖରେ? 2/7/2018। ଶୁଣ, ତୁମର ଶେଷ ମାସିକ ଋତୁ ହେଇଥିଲା 2/7/2018। ଆଜ୍ଞା। ଆଉ ତୁମ ପ୍ରସବ ସମ୍ଭବ ପ୍ରସବ ତାରିଖ ହେଉଛି କେବେ? 9/4/19। ଆଜ୍ଞା। ବୁଝିଲ ନା? ଯେତେବେଳେ ତୁମେ ଆସିବ ଗର୍ଭ ପରୀକ୍ଷା ଏ କାଟିକି ନିଶ୍ଚୟ ଧରିକି ଆସିବ। ଆସିଲେ ଆମର ଏଠି ଯେଉଁ ତୁମର ଯେତେ ଥର ତୁମ ପରୀକ୍ଷା କରିବାକୁ ଆସିବ ଏଠି ସବୁ ଲେଖା ହେବ। ତୁମର ଗର୍ଭାବସ୍ଥାର ସପ୍ତାହ କେତେ ହେଇଛି, ଓଜନ କେତେ ହେଇଛି, ନାଡ଼ିର ଗତି କେତେ ହେଇଛି, ରକ୍ତଚାପ କେତେ ହେଇଛି, ଶରୀର ତାପମାତ୍ରା, ନିଶ୍ୱାସ ପ୍ରଶ୍ୱାସ ସବୁ କିଛି, ତୁମ ଗୋଡ଼ ଫୁଲିଛି କି ନାହିଁ, ଆଖି ସବୁ କିଛି ପରୀକ୍ଷା କରିକି ଏଠି ସବୁ ଲେଖା ହେବ। ତାପରେ ଏଠି ପ୍ରତିଥର ମାନେ ଏ ଯେଉଁ ପରିସ୍ରା ପରୀକ୍ଷା ହେବ, ସବୁ ବୁଝିଲ ନା? ପରିସ୍ରା, HIV ଏଗୁଡ଼ା ସବୁ ପରୀକ୍ଷା ହେବ, ହିମୋଗ୍ଲୋବିନ୍ କେତେ, ଏଗୁଡ଼ା ସବୁ ପରୀକ୍ଷା ହେଲା ପରେ ଏଠି ସବୁ ତାରିଖ ଦିଆହେବ। ତାପରେ ଏଠି ତୁମେ ଯେଉଁ ଇଞ୍ଜେକ୍ସନ୍ ନେଉଛ ଟିଟାନାସ୍, ସେଇଟା ବି ତୁମେ ଏଠି ପ୍ରଥମ ନେଲ, ଫାଷ୍ଟ ଗୋଟେ ଟିଟେ ନେଲ, ସେଠି ତାରିଖ ମେନ୍ସନ୍ ହେବ, ପୁଣି ତା ପରବର୍ତ୍ତୀ ଆସିବ ସେଥିରେ ଆଉ ଗୋଟେ ଲେଖା ହେବ, ବୁଝିଲା ନା? ତାରିଖଠି ଯାଇକି ତୁମକୁ ଟିଟାନାସ୍ ଇଞ୍ଜେକ୍ସନ୍ ଦିଆହେବ। ଦିଦି, ପରୀକ୍ଷା ଗୁଡ଼ିକ କ'ଣ କ'ଣ ଆଉ କେବେ କେବେ କରିବା? ଆମେ ପ୍ରଥମ ପରୀକ୍ଷା କରିବା, ଚାଲ ସେଠି ଭୋଜନ ହେଇକି ଆସିବ, ବୁଝିଲ? ତୁମର 40 କେଜି ଅଛି, 10-12 କେଜି ବଢ଼ିବା ଉଚିତ। ସେ ଅନୁସାରେ ତୁମର ଖାଦ୍ୟ ବି ଦରକାର, ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର। ଏଇଟା କ'ଣ, ଏଇଟା କାହିଁକି କରାଗଲା? ତୁମ ଦେହର ମାନେ ରକ୍ତ କମିଗଲା କି ବେଶୀ ହେଇଗଲା, ଯେଉଁଟାକି ଛୁଆଟା ବଢ଼ିବାରେ ଅସୁବିଧା ହେବ, ଯଦି ଆମେ ରକ୍ତଚାପ ଦେଖୁଛୁ, ଯଦି କମିଗଲା ଆମେ ଏଠି ଲେଖିଦେଉଛୁ ଯେ ତୁମର କେତେ 110/60 ଅଛି, 60 ଅଛି, ବୁଝିଲା? ତୁମ ମାନେ ସାଧାରଣ ଏରୁ କମ୍ ହେଇଯାଇଛି, ଆମେ ଏଠି ଲେଖିଦେଲୁ। ତା ସହିତ କ'ଣ କଲୁ, ତୁମର ଯେଉଁ ଆଇରନ୍ ବଟିକା ଦେଲୁ ତୁମ ଖାଇବା ପାଇଁ, ତା ସହିତ ଏଇ କ୍ୟାଲସିୟମ୍ ବଟିକା ବି ଖାଇବାକୁ ପଡ଼ିବ। ଏଇଟା ଖାଇଲେ କ'ଣ ହେବ, ଛୁଆର ହାଡ଼ ଶକ୍ତ ହେବ, ବୁଝୁଛୁ ନା? ତାହେଲେ ମଜବୁତ ଛୁଆ ହେବ, ସୁସ୍ଥ ସବଳ ଛୁଆ ହେବ, ଏଥିରେ ଆମେ ଦେଉଛୁ, ଏଇଟା ଖାଇବାକୁ ଭୁଲିବ ନାହିଁ। ଆଉ ତାପରେ ଆଇରନ୍ ବଟିକା ଖାଇଲା ପରେ ଏଇଠି ଗୋଲ ଗୋଟେ ବୁଲେଇ ଦେବ, ବୁଝୁଛୁ ନା? ଆଜ୍ଞା। କେତେ ସକାଳେ ଖାଇଲେ ଗୋଟେ ଗୋଲ ବୁଲେଇ ଦେବ, ସନ୍ଧ୍ୟାରେ ଗୋଟେ ଖାଇଲେ ଗୋଲ ବୁଲେଇ ଦେବ, ବୁଝୁଛୁ ନା? ଏବେ ତୁମକୁ ଟିଟାନସ୍ ଇଞ୍ଜେକ୍ସନ୍ ଦେବି। ହଉ ଦେଖା, ହାତ ଦେଖା, ମୁଁ ଇଞ୍ଜେକ୍ସନ୍ ଦେଉଛି। ମା ଦେଖା, ହାତ ଦେଖା। ନା ନା ଦିଦି, ଇଞ୍ଜେକ୍ସନ୍ ତ କାଟିବ, ମୁଁ ନେବିନି। ଜମା କାଟିବନି ଲୋ ମା। ଶୁଣ, ତୁମର ଟିଟାନାସ୍ ଇଞ୍ଜେକ୍ସନ୍ ନେଲ, ବୁଝିଲ ନା? ଏବେ ତୁମ ରକ୍ତ ପରୀକ୍ଷା ସବୁ ହେବ। ଦିଦି, ରକ୍ତ ପରୀକ୍ଷା ଗୁଡ଼ିକୁ ଆମେ କେଉଁଠି କେଉଁଠି କରିବା? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରିବ, ବୁଝୁଛ ନା? ଆଜ୍ଞା। ତୁମର ମମତା ଦିବସ ହେଉଛି ନା ଗାଁ ମାନଙ୍କର, ସବୁ ସେଠି କରେଇ ନେବ। ଆଜ୍ଞା। ଆଉ ଏଇଟା HIV କରେଇବ, ହେମୋଗ୍ଲୋବିନ୍ କରେଇବ, ଆଉ ବ୍ଲଡ଼ ଗ୍ରୁପ୍ଟି କରେଇଦେବ।
ହେମୋଗ୍ଲୋବିନ୍ଟା ପ୍ରତି ମାସକୁ ମାସ ହେବ ଆଉ ବ୍ଲଡ୍ ପ୍ରେସର୍ ବି ପ୍ରତି ମାସକୁ ମାସ ମପା ହେବ। ତୁମର କ'ଣ ଅସୁବିଧା ସୁବିଧା ହେଉଛି ସବୁ ଜାଣିକି, ତୁମର ପିଲା କେତେ ଉନ୍ନତି ହେଉଛି କି ନାହିଁ ଏସବୁ ଜାଣିକି ତୁମକୁ ଅଙ୍ଗନବାଡ଼ି ଦ୍ୱାରା ଯେଉଁ ସାହାଯ୍ୟ ମିଳୁଛି ଖାଦ୍ୟ କି ଆମର ମେଡ଼ିକାଲରେ ଯେଉଁ ଆଇରନ୍ ବଟିକା ଦିଆହେଉଛି ଏଗୁଡ଼ା ସବୁ ତୁମକୁ ଦିଆଯିବ। ମାସି ତୁମେ ଜେଜେମା ହେବାକୁ ଯାଉଛ? ହଁ ଖୁସି। ମାସି ବୁଝିଲ ନା, ଏବେ ନାତି କି ନାତୁଣୀ ଆସିବ, ତୁମେ ବୋହୂ ମାର ବହୁତ ଯତ୍ନ ନେବ, ଖାଦ୍ୟ ପ୍ରତି ଧ୍ୟାନ ଦେବ, ଆଉ ବେଶୀ ଭାରି କାମ କରେଇବନି। ସେ ଦିନରେ ଦୁଇ ଘଣ୍ଟା ଯେମିତି ହେଲେ ବି ଶୋଇବ ବୁଝୁଛ ନା, ଆଉ ଟିକେ ପ୍ରଥମ ପ୍ରଥମ ଟିକେ ବାନ୍ତି ଫାନ୍ତି ଟିକେ ହେବ, ତଥାପି ସେ ଦିନକୁ କେତେ ଥର 4-6 ଥର ଖାଇବ, ଅଳ୍ପ ଅଳ୍ପ କରି 4-6 ଥର ଖାଇବ, ସବୁ ଜିନିଷ ଖାଇବ, ପନିପରିବା ଶାଗ ସବଜି ସବୁ। ଶୁଣୁଛ ନା, ତୁମେ 3 ମାସ ପର୍ଯ୍ୟନ୍ତ କୌଣସି ମେଡ଼ିସିନ୍ ଖାଇବନି, ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ମେଡ଼ିସିନ୍ ଖାଇବନି। ହଁ, ଯାହା ଅସୁବିଧା ହେବ ସାର୍ଙ୍କୁ ଦେଖେଇବ, ତାପରେ ମେଡ଼ିସିନ୍ ଖାଇବ। ମା, ତୁମ ପ୍ରଥମ ପରୀକ୍ଷା ସରିଗଲାଣି, ଏବେ ଦ୍ୱିତୀୟ ପରୀକ୍ଷା ଆର ମାସକୁ ଏଇ ଖାତା ସବୁ ଏ ବହି ଧରିକି ଆସିବ ବୁଝୁଛ ନା। ହଉ ଦିଦି, ଠିକ୍ ଅଛି, ଆମେ ଏବେ ଆସୁଛୁ। ହଉ ନମସ୍କାର। ନମସ୍କାର ନମସ୍କାର, ଆସନ୍ତୁ ଭିତରକୁ ଆସି ବସନ୍ତୁ। ଦୀପା କେମିତି ଅଛ? ମା ଭଲ ଅଛି ଦିଦି। ଭଲ ଅଛ? ଆଉ ଯାହା କହିଥିଲେ ସବୁ ମାନୁଛ ତ? ଆଜ୍ଞା ଦିଦି। ହଁ ଭଲ ତ ସବୁ? ଆଜ୍ଞା। ହଉ ଶୁଣ, ତମ ସବୁ ମାନେ ସ୍ନେହ ମମତା ସବୁ ଭଲ ହେଲେ ପିଲା ବି ସେଭଳିଆ ତା ମନୋଭାବ ଆସିବ ବୁଝ ନା, ଭଲ ଚିନ୍ତା କରିବ, ଭଲ ଖାଦ୍ୟ ଖାଇବ, କାହା ସହିତ ପାଟିଗୋଳ କରିବନି ବୁଝ ନା। ଆଉ ତମକୁ ଯେ ଆଇରନ୍ ବଟିକା ଦେଇଥିଲି ଖାଉଛ, ଆଉ ଏବେ ବୁଝ ନା, ଆଉ ଏଇ ବଟିକାଟା ହେଉଛି କ୍ୟାଲସିୟମ ବଟିକା, ଏଟା ଦିନରେ ଖାଇବ, ଥରେ ଖାଇବ, ଏଟା ହଁ, ଆଉ ଏଟା ଖାଇଲେ ତମ ଛୁଆର ହାଡ଼ ସବୁ କ'ଣ ହେବ, ମଜବୁତ ହେବ, ଭଲ ସୁସ୍ଥ ସବଳ ଶିଶୁଟି ଆସିବ ବୁଝିଲ ତ। ଆଜ୍ଞା। ହଉ ଦେଖୁଛ ନା, ଏଇଟା ହେଉଛି କୁର୍ମୀ ବଟିକା। ଆଜ୍ଞା ଦିଦି, ସେଇଟା ତ କ୍ୟାଲସିୟମ ପୁଣି ସେଇଟା ସେ ଦେଖିବାକୁ ଏକାଲ ମା କୁହନ୍ତି ନା, ସବୁ ବଟିକା ପେଟରେ ଗାର କୁହନ୍ତି ନା ସେଇଭଳିଆ, ଆମର ବଟିକାର କାମ ହେଉଛି ଅଲଗା ଅଲଗା କିନ୍ତୁ ତାର ଆକାରଟା ଏକା ଦେଖାଯାଏ। ଏଇ କୁର୍ମୀ ବଟିକା ଖାଇଲେ କ'ଣ ହେବ, ତୁମର ଯେଉଁ ହୁକ୍ ୱାର୍ମ, ଥ୍ରେଡ଼୍ ୱାର୍ମ ଆଉ ରାଉଣ୍ଡ ୱାର୍ମ, ଯେଉଁ ଜିଆ କୁର୍ମି ଏଗୁଡ଼ାକ ସବୁ ହେଇଥିଲେ, ଏଗୁଡ଼ା ସବୁ ଖାଇଲେ ଭଲ ହେଇଯିବ। ତୁମେ ଯେଉଁ ଯାହା ଖାଦ୍ୟ ଖାଉଛ ସେମାନେ କ'ଣ ଖାଦ୍ୟ ଖାଇକି ତୁମର ଦେହରୁ ରକ୍ତ ବି ଶୋଷି ନେଇଯାଉଛନ୍ତି, ତୁମେ ଦୁର୍ବଳ ହେଇଯାଉଛ, ଏଇଟା 3 ମାସରେ ଥରେ ଖାଇଲେ ତୁମର ଆଉ ସେଗୁଡ଼ାକ ହେବ ନାହିଁ, ସବୁ କୁର୍ମୀ ଗୁଡ଼ାକ ମରିଯାଇକି ଝାଡ଼ା ଦ୍ୱାରା ବାହାରିଯିବେ। ହଉ ଠିକ୍ ଅଛି ଦିଦି, ଆପଣଙ୍କର କହିବା ଅନୁଯାୟୀ ବଟିକା ଗୁଡ଼ିକ ମୁଁ ପ୍ରତିଦିନ ଖାଇବି। ଦୀପା ଜାଣିଛ ନା, ତୁମର ଦ୍ୱିତୀୟ ପରୀକ୍ଷା ସରିଗଲା ବୁଝୁଛ ନା, ତୁମର ଡାକ୍ତରଖାନାରେ ହିଁ ପ୍ରସବ ହେବା ପାଇଁ ଆସିବ। ହଉ ଦିଦି ନମସ୍କାର। ଦୀପା 7 ମାସରେ ନିଶ୍ଚୟ ଆସିବ। ଥର ପରୀକ୍ଷା କରିବା ପାଇଁ ଆଣିଛି। ଭଲ କରିଛ ଦୀପା, ମା କାର୍ଡ ଆଣିଛ ନା? ହଉ ଦିଅ ନା ଦେଖିବା କ'ଣ ସବୁ। ବହୁତ ଭଲ ଅଛି, ତମେ ଭଲ ଅଛ ତ? ଆଉ ସବୁ ତ ପରୀକ୍ଷା ହେଉଛି, ଅସୁବିଧା କିଛି ନାହିଁ। ଯଦି ଏଇ ଗର୍ଭ ଏଇ 7 ମାସ ଭିତରେ ଯଦି କୌଣସି ପେଟ ଯନ୍ତ୍ରଣା ହୁଏ କି ରକ୍ତସ୍ରାବ ହୁଏ କି ତଳି ପେଟ ଯନ୍ତ୍ରଣା ହେବ କି ଜ୍ୱର ହେବ କି ପେଟ ପାଦ ଫୁଲିଯିବ, ଏଇଟା ହେଲେ କ'ଣ ହେବ, ତୁମେ ଡାକ୍ତରଖାନାକୁ ଆସିବ, ଦିଦିଙ୍କୁ ଧରିକି ଡାକ୍ତରଖାନାକୁ ଆସିବ, ଏଠି ପରୀକ୍ଷା କରିକି ଯିବ ହେଲା, ହେ ଜ୍ଞାନ କରିବ ନାହିଁ, 102 ଡାକିବ, ଯାଇକି ଆସିବ। ଏଗୁଡ଼ା ହେଲେ ଅସୁବିଧା ହେଲେ କ'ଣ ହେବ, ଛୁଆଟା ଅଳ୍ପ ମାସ ଭିତରେ ଆବର୍ଷଣ ହେଇଯିବ, ନଷ୍ଟ ହେଇଯିବ ବୁଝୁଛ ନା। ଆଜ୍ଞା। ହଉ, ଆଉ ଭାରି ଜିନିଷ ଉଠାପକା କରିବ ନାହିଁ, ଦିନରେ 2 ଘଣ୍ଟା ଶୋଇବ, 2 ଘଣ୍ଟା ଶୋଇଲେ କ'ଣ ହେବ, ତୁମେ ଦିନ ସାରା ଯେ କାମ କରୁଥିବ, 2 ଘଣ୍ଟା ଶୋଇଲେ ସେ ଶକ୍ତିଟା ଏନର୍ଜି ଯେଉଁଟା କହୁଛି ସେଇଟା ଛୁଆ ପାଖକୁ ଯିବ। ମା ଦୀପା, ଛୁଆ ବୁଲୁଛି ନା ଠିକ୍ ଭାବରେ? ବୁଲୁଛି ଦିଦି। ନାଟ ମାରୁଛି ତ? ଜାଣିପାରୁଛ? ତୁମେ ଯଦି ଖାଇବା ଠିକ୍ ରଖିଲେ ଛୁଆ ବି ଠିକ୍ ଖେଳବୁଲା କରିବ, ଆଉ ଖାଇବାଟା କମିଗଲେ ପୁରା ନିସ୍ତେଜ ହେଇ ରହିଯିବ ବୁଝିଲେ, ଯଦି ନିସ୍ତେଜ ଜଣାପଡ଼ିବ ମିଠା ଟିକେ ଖାଇଦେଇକି କ'ଣ କରିବ, ଡାକ୍ତରଖାନାକୁ ଆସିବ ବୁଝୁଛ ନା, ଅବହେଳା କରିବନି। ଦୀପା ଆସ, ପେଟ ପରୀକ୍ଷା କରିବା ହେଲା, ଆସ।
ନମସ୍କାର ଆସ ମା ବସ। ଦୀପା ଏବେ ଡେଲିଭରି ହେବା ସମୟ ଆସିଲାଣି, 9 ମାସ ହେଲାଣି ବୁଝିଲ ନା, କିଛି ଅସୁବିଧା ହେଉଛି କି? ନା ସେମିତି କିଛି ହେଉନି। ଯେତେବେଳେ ଡେଲିଭରି ହେବ ତୁମ ଡେଲିଭରି ପୂର୍ବ ତୁମେ କିଛି ଲୁଗା ଏ ଯେଉଁ କପଡ଼ା ଲୁଗା ସଫା କରି ରଖିଦେଇଥିବ, ଆଣିବ ଯେତେବେଳେ ଡେଲିଭରି ହେବ ଛୁଆ ପାଇଁ ସେଫ୍ ହେବ ବୁଝିଲ, ପରିଷ୍କାର କରି ରଖିଥିବ ତୁମେ ନିଜେ ପିନ୍ଧିବ, ଛୁଆ ଘୋଡ଼ା ଘୋଡ଼ି ହେବ। ଆଉ ତା ସହିତ ମମତା କାର୍ଡ଼ ଆଣିବ, ଆଧାର କାର୍ଡ଼ ଆଣିବ, ପାସ୍ବୁକ୍ ବି ଆଣିବ, ଆଉ ଯାହା ସବୁ ଟେଷ୍ଟ ହେଇଥିବ ସେ ଜିନିଷ ସବୁ ଧରିକି ଆସିବ ବୁଝୁଛ। ଆମ ଗୋଟେ ପିଲା ହେବାର ଆମର କେତେ ବର୍ଷ, 3 ବର୍ଷ ଗ୍ୟାପ୍ ରଖୁଛୁ ବୁଝୁଛ ନା। ଏଇ କପଟିଟା ଆମର ଡେଲିଭରିର 28 ଘଣ୍ଟା ଭିତରେ ନେଉଛନ୍ତି, ଯେମିତି 3 ବର୍ଷ ବ୍ୟବଧାନ ରହିବ, ଗର୍ଭ ନ ରୁହେ ବୁଝୁଛ। ଆଉ ଏକୁ ନେଲେ ତୁମର ସୁବିଧା ହେବ, ଛୁଆର ସୁବିଧା ହେବ, ତୁମର ବି ସୁବିଧା ହେବ। ତ ମାର ଅବସ୍ଥା କେମିତିଆ, ତୁମେ ଠିକ୍ ଟାଇମ୍ରେ ତାକୁ ନେଇ ଆସିବ ମେଡ଼ିକାଲକୁ, ଯତ୍ନ ନେଉଥିବ, ଆଣିକି ଏଠି ପହଞ୍ଚାଇବ। ପ୍ରଶ୍ନଟି ହେଲା, ପ୍ରସବ ପୂର୍ବ ଯାଞ୍ଚ ପ୍ରକ୍ରିୟାରେ କ'ଣ କ'ଣ ହୋଇଥାଏ? ଉତ୍ତର, ଗର୍ଭଧାରଣର ପଞ୍ଜୀକରଣ, ଆଇରନ୍, କ୍ୟାଲସିୟମ ବଟିକା ଏବଂ ଟିଟାନସ ଟୀକାର ପ୍ରୟୋଗ, ଗର୍ଭବତୀ ମହିଳାମାନଙ୍କର ଓଜନ ଏବଂ ରକ୍ତଚାପର ପରୀକ୍ଷା, ଗର୍ଭଧାରଣରେ ହେଉଥିବା ବିପଦର ଲକ୍ଷଣ ଏବଂ ଏହାର ପ୍ରତିକାର, ପରିବାର ନିୟୋଜନର ଉପାୟ ଏବଂ ଉପଦେଶ। ହଉ ଦିଦି ଠିକ୍ ଅଛି, ଦୀପାର ପେଟ ବଥା ଆରମ୍ଭ ହେଲେ ମୁଁ ଡାକ୍ତରଖାନା ଧରିକି ଆସିବି, ଠିକ୍ ଅଛି ମୁଁ ସାଙ୍ଗରେ ନେଇକି ଆସିବି ଆଉ। ହଉ ଦିଦି ଆସୁଛୁ ତେବେ, ନମସ୍କାର। ନମସ୍କାର।